हेलो हाय नमस्ते वेलकम टू माय न्यू चैनल। आज हूँ शुक्रवार नॉनवेज बार थिला सकाळ अवश्य किसी स्पेशल करेनि तेणु मु कौन राति करी जानी पारुनी कौन करी जानी पारुन कौन? हैं? अरे भाई जानी पारुन कौन? कौन करिया अरे अच्छी कौन अच्छे मोहू मार्का मटन। अरे वाह मटन हब आज मोहू मार्का। ये तो बढ़िया कथा आज गोटे मटन चलतु सांग मैंने आज आउ डेरी न करी स्टार्ट करदवा मुहु मार्का मटन। A few moments later. देखो ए पियाज कटा चली सार पूरा छोट छोट पीस रे पियाज काटिबार पूरा व्यस्त थाली पूरा फुल हो गला पियाजटा पूरा देसी स्टाइल कटा हो एपटे रसुण थुआ जाइए। ओहो स्मृति रंजन बाबू रसुण छड़ाऊँ रसुण बाप पूरा रसुण तो पूरा भल भाव छड़ाइबार माहिर अटंती स्मृति रंजन बाबू। एपटे सारे कड़े गरम है तेल ढाले पियाज ए पड़ जाए तेल उपर पियाज को भल भाव टे घाटी दवा बस बढ़िया चुनीटा मस्त देखा देसी स्टाइल मटनटा हम देखु ये होती विश्वजित बाबू जी कि आईस एवं छाड़ी देते गोटे मस तथापि सी सामिल ना ठीक अच्छे हाय कर दिया हाय कर दिया बस हेलो नमस्ते आशा वीडियोटा बहुत नो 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 पिला आमर नाजी जाऊँ देखा जाऊ यस भाई टे सब्सक्राइब कर दो टे लाइक शेयर सब्सक्राइब कर दो and comment also. सहित गोटे चैटिंग चलती तो कहाँ सो कौन बोल गर्लफ्रेंड सो चलती रह पियाजर ए कलर हो आसला तथापि स्मृति रंजन मिश्र आउ घाटिबार व्यस्त देखा जाऊ कौन हो आगू हो अदा रसुण पेस्ट ए पड़ा मटन भी आज विश्वजित बाबू खोलियार पूरा व्यस्त ओ माय गॉड ओहो शाल पत्र पूरा भाई कार्तिक मास खाइबेनि आइस देखो विश्वजित बाबू आलू ए धोचंती हेले किंतु तांकर गोटे माइनस पॉइंट हो सीए तांकर एबे कार्तिक मास चली सी टोटाल आइंस
ଖାଇବେ ନାହିଁ। ଏପଟରେ ସ୍ମୃତି ରଞ୍ଜନ ବାବୁ ତାଙ୍କର ଚଲେଇଛନ୍ତି ମସଲା। ଏବେ ପୁରା ବାସ୍ନା ପୁରା ବଢ଼ିଆ ଦେଉଛି। ପୁରା ରେଡ଼ି। ଦେଖେ ମଟନରେ ଆଳୁଟା ନ ପଇଲେ ଫ୍ଲେଭର ଆସିବନି। ଟେଷ୍ଟ ପୁରା ଆଳୁଟା ହିଁ ଥାଏ। ଏବେ ମସଲାରେ ପଡ଼ିବାକୁ ଯାଉଛି ଲଙ୍କାଗୁଣ୍ଡ। ବାସ୍ ମସଲାରେ ଏବେ ଲଙ୍କାଗୁଣ୍ଡ ପଡ଼ିଗଲା। ତାପରେ ଏବେ ପାଣି ଟିକେ ଦିଆହେଲା। ଭାଇ ବାସ୍ନାଟା ବଢ଼ିଆ ଜଣା ନା କ'ଣ ଏଇଟା ହଳଦୀ ଗୁଣ୍ଡ ଏବେ ପଡ଼ିବ। ଓ ଭାଇ ମସଲାର କଲର୍ ଆସିଗଲାଣି। ଏବେ ଦେଖିପାରୁଥିବେ ମଟନ୍ ଏବେ ମସଲା ଉପରେ ପଡ଼ିଲା। ଏବେ ଭଲସେ ଘାଣ୍ଟି ଦିଆଯିବ। ଓହୋ ମସଲାର ବାସ୍ନାଟା ବଢ଼ିଆ ଆସୁଛି। ଆପଣ ଥିଲେ ହିଁ ଜାଣିପାରିବେ ଯେ କେଉଁ ଟାଇପ୍ର ବାସ୍ନା ଆସୁଛି। ମଧ୍ୟ ମଟନ୍କୁ ଏବେ ସିଝିବା ପାଇଁ ଛାଡ଼ିଦେବ। କିଛି ସମୟ ପରେ ଓ ମଟନ୍ର କଷା ଏବେ ପୁରା ରେଡ଼ି। ବାସ୍ନା ପୁରା ବଢ଼ିଆ ଆସୁଛି। ଆକୁ ଏବେ ପାଣି ଟିକେ ଦେଇଦେବା। ବାସ୍ ଖାଲି ଇଚ୍ଛା ହଉଛି ଖାଇବା ପାଇଁ, କ'ଣ କରିବି। କାର୍ତ୍ତିକ ମାସଟା ଛାଡ଼ ଆଉ ଲାଳ ସେଟା କେବେ ବନ୍ଦ କରୁ। ମଟନଟାକୁ ଦେଖିଲା ବେଳେ ପାଟିକି ଲାଳ ଆସିଯାଉଛି। ଓହୋ କି କଲର୍ ତ ଦେଖିକି ପେଟ ପଡ଼ିଯିବ ଆଉ। ଖାଇବାକୁ ଆପଣ କ'ଣ ଦରକାର। ବାସ୍ନା ଭାଇ ପୁରା ଅଲଗା ଲେବୁଲ୍ର ହିଁ ବାସ୍ନା ଆସୁଛି। ମଟନ୍ର ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିବ ଆଉ। ଝୋଳ ବି ପୁରା ଠିକ୍ଠାକ୍ ଅଛି। ମଟନ୍ ବି ପୁରା ପରଫେକ୍ଟ ସିଝିକି ଯାଇଛି। ଦେଖନ୍ତୁ ମଟନ୍ ପିସ୍ଟା। ଏପଟରେ ଏବେ ତରକାରୀ ରେଡ଼ି। ଭାତ ଏବେ ବାଡ଼ିବାରେ ପୁରା ବ୍ୟସ୍ତ ସ୍ମୃତି ବାବୁ। ତରକାରୀ ପୁରା ରେଡ଼ି। ଓହୋ ନା କିପରି ହେଇଛି ତରକାରୀଟା। କ'ଣ କରିମି ଆଉ, କ'ଣ ଦେଖାଯାଉଛି ଲୋ ମା। ଇଚ୍ଛା ହଉଛି ଖାଇବା ପାଇଁ କିନ୍ତୁ ମନ କହୁଛି ନା ଖା ନା। କାର୍ତ୍ତିକ ମାସ ଆଉ କ'ଣ କରିବା। ଏଇଟା ହେଉଛି ବିଶ୍ୱଜିତ ବାବୁଙ୍କର ଗୋଟେ ମାଇନସ୍ ପଏଣ୍ଟ। କାର୍ତ୍ତିକ ମାସ କିନ୍ତୁ ଖାଇପାରିବେନି, ଦେଖିକି ମନ ଶାନ୍ତି କରିଦେଉଛନ୍ତି ଆଉ। ଦେଖନ୍ତୁ ଏବେ ମଟନ୍ ବଢ଼ା ସରିଛି। ମଟନ୍ ପିସ୍ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ହେଇଛି। ଏବେ ଲାଷ୍ଟରେ ଆମେ ଆସି ପହଞ୍ଚି ଯାଇଛନ୍ତି। ଟେଷ୍ଟ କରିବାର ସମୟ ହେଇଯାଇଛି। ମଟନ୍ ପୁରା ରେଡ଼ି। ଦେଖିଦିଅନ୍ତୁ ମଟନ୍ଟା ବଢ଼ା ସରିଛି। ଏବେ ସମୟ ହେଇଯାଇଛି ଖାଇବାର। ଦେଖାଯାଉ। ମୁଁ ତ ଆଉ କିଛି କହିପାରୁନି। ମୋ ପାଟିର ପୁରା ବହୁତ ଜୋର ନାଳ ବୋହିଲାଣି। ଟେଷ୍ଟ କରିକି ଦେଖିବା ଆଉ। ମଟନ୍ ଏବେ ବଢ଼ା ହେଇଯାଇଛି।
ଚାଲ ଦେଖି ନେବା। ସ୍ମୃତି ବାବୁ ଏବେ ଷ୍ଟାର୍ଟ କଲେଣି ଖାଇବା। ଦେଖାଯାଉ। ମଟନଟା ପୁରା ଅଲଗା ପ୍ରକାର ହେଇଛି। କୋଉଠି ହଉନି ଝୋଳରେ ଫାଇନାଲି ମୋ ଟାଇମ୍ ଆସିଛି ଟେଷ୍ଟ କରିବା କେମିତି ହେଇଛି କହିବା ଦେଖିଆ। ପୁରା ଚର୍ବି ପିସ୍ ଦେଖୁଛନ୍ତି ନା, ମାଂସଟା ପୁରା ସିଝି ଯାଇଛି। ଆଳୁ ବିନା ଆଳୁରେ ମଟନଟା ଭଲ ଲାଗିବ। ପିଲାଟା ବହୁତ କାମ କଲା କିନ୍ତୁ ଲାଷ୍ଟକୁ ସାଧା ଆଇଟମ୍ ସୋୟାବିନ୍ ତରକାରୀ। ସେଇଟା କ'ଣ ଆଳୁ ଗୋଟେ ଭଜା ଆଉ ଭଜା ଭାତ, ଏଇଟା ଗୋଟେ ମିକ୍ସଚର ତରକାରୀ। ବାବୁ ଆମର ଖାଉଛନ୍ତି ଏବେ। 2,000 years. ମାନେ ଆଜି ଆପଣ ଦେଖିଲେ କିପରି ଭାବରେ ଦେଶୀ ଷ୍ଟାଇଲରେ ମଟନ କରି ରନ୍ଧା ହେଲା। ଦୟାକରି ଭିଡ଼ିଓଟି ଭାବୁଛୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମମାନଙ୍କୁ ବହୁତ ଭାବରେ ଭଲ ପାଇବା ଦିଅନ୍ତୁ। ଗୋଟେ ମିନିଟ୍ ଆପଣମାନେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣ ଯଦି এই ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର, କମେଣ୍ଟ ଏବଂ ଲାଇକ୍ କରିବେ ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ନେଇକି ଆସିବୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ।